ନମସ୍କାର। ସଜନା ଛୁଇଁ ଚୁନା ମାଛ ବେସର ପାଇଁ ଆମକୁ ଏଠି ଗୋଟେ ବଡ଼ ଟମାଟୋ, ଗୋଟେ ପିଆଜ ଆଉ କିଛି ରସୁଣ କୋଲା ନେବାକୁ ପଡ଼ିବ। ମୁଁ ଏଠି ଛୁଇଁ ଏବଂ ବାଇଗଣ, ଆଳୁକୁ ଭଲ ଭାବରେ କାଟି ନେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ମାଛକୁ ଗୋଳେଇ ନେଇଛି। କିଛି ରସୁଣ, ସୋରିଷ ଏବଂ ଜିରା ଭଲ ଭାବରେ ବାଟି ନେବେ ତାକୁ ଚିକଣ କରିକି। ଏବେ ମୁଁ ତାୱାରେ ମାଛ ଗୁଡ଼ିକୁ ଭଲ ଭାବରେ ଭାଜିଦେବି। ଏହିପରି ଭାବରେ ଭଲ ଭାବରେ ମାଛ ଗୁଡ଼ିକୁ ଭାଜି ନେବେ, ଯେମିତି ତରକାରୀରେ ପକାଇଲା ବେଳେ ସେଗୁଡ଼ିକର ଆମିଷ ସ୍ମେଲ୍ ନ ବାହାରେ। ଦେଖନ୍ତୁ, ଏବେ ଆମେ କଡ଼େଇରେ ଅଳ୍ପ ତେଲ ଗରମ କରି ସେଥିରେ ଆମେ ଜିରା ଫୁଟଣ ଦେବା। ତାପରେ କଞ୍ଚା ପିଆଜ ଯେଉଁ କାଟି ରଖିଛି, ତାକୁ ଭାଜି ନେବା ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଆଡ଼୍ କରିବା କାଟି ରଖିଥିବା ଟମାଟୋ। ଟମାଟୋ ଜଲ୍ଦି ସିଝିବା ପାଇଁ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ। ଯେହେତୁ ମୁଁ ଆରମ୍ଭରୁ ଅଳ୍ପ ତେଲ ନେଇଥିଲି, ସେଥିପାଇଁ ମସଲା ଟିକେ ଲାଗିଗଲାଣି, ସେଥିପାଇଁ ମୁଁ କିଛି ପାଣି ଆଡ଼୍ କରିଛି। ଏମିତି ଆପଣମାନେ ଭଲ ଭାବରେ ମସଲାଟି କଷି ନେବେ। ଏବେ ମୋର ମସଲା ସବୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି, ତେଣୁ ମୁଁ ଏଠି ବଟା ମସଲାକୁ ଦେଇଦେବି। ଭଲ ଭାବରେ ତାକୁ ଗୋଳି ମିଶାଇ ଦେବା ମସଲା ସହିତ। ଏବେ ବେସର ପାଣିଟା ଭଲ ଭାବେ ଫୁଟିବା ପାଇଁ ମୁଁ ତାକୁ 2 ମିନିଟ୍ କଭର୍ କରି ନେଇଛି। ଏବେ ବେସର ଭଲ ଫୁଟି ଆସିଲାଣି, ତେଣୁ ମୁଁ କାଟି ରଖିଥିବା ପରିବାକୁ ଏଠି ସବୁ ଦେଇଦେଉଛି। ପରିବାକୁ ଭଲ ଭାବରେ ସିଝିବା ପାଇଁ ଆମେ ତାକୁ କଭର୍ କରିକି 5-6 ମିନିଟ୍ ଛାଡ଼ିଦେବା। ପରିବା ସବୁ ଭଲ ଭାବରେ ସିଝି ସାରିଛି, ତେଣୁ ଆମେ ରଖିଥିବା ଭଜା ମାଛକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ମିଶାଇ ଦେବା, ଯେମିତି ମାଛ ଗୁଡ଼ିକ ଭଲ ଭାବରେ ପାଣି ସୋକ୍ କରିନେବ। ଅଲମୋଷ୍ଟ ଆମ ତରକାରୀ ହେଇ ଆସିଲାଣି। ଶେଷରେ କିଛି ଜିରା ଗୁଣ୍ଡ ଦେଇକି ଆମେ ତରକାରୀକୁ ଭଲ ଭାବରେ ମିଶାଇ ନେବା। ତରକାରୀ ଆମର ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ ଆସିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଧନ୍ୟବାଦ।